ଶୁଣ ମାଉସୀ ମୁଁ ତତେ ଏତେ କଥା ସବୁ କିଛି କରିଦେବି ଆଚ୍ଛା ମତେ ମୁଁ କ'ଣ କହୁଥିଲି କି ଆମକୁ ଭୋଟ୍ଟା ଦେବୁନି ଦେବିନି ଦେବୁନି ଲୋ କାହିଁକି ଦେବୁନି ଇଏ ମୋ ନାଁଟା ଲିଷ୍ଟରେ କ'ଣ ପାଇଁ ଦିଲି ଗଲା ନାହିଁ ମତେ କହ ତୋ ନାଁଟା ଲିଷ୍ଟରେ ଗଲାନି ଏଥିରେ ଟେନସନ୍ ନେବାର କ'ଣ ଅଛି ଏ ପଞ୍ଚାୟତ ଇଲେକ୍ସନ ସରିଯାଉ ସରିଲା ମାନେ ନୂଆ କାର୍ଯ୍ୟକ୍ରମ ଆସିବ ନୂଆ କାର୍ଯ୍ୟକ୍ରମ ଯେତେବେଳେ ଆସିବ ରେଜିଷ୍ଟର ମୋ ପାଖରେ ପହଞ୍ଚିବ ରେଜିଷ୍ଟର ଯେତେବେଳେ ପହଞ୍ଚିବ ଲିଷ୍ଟରେ ତୋ ନାଁଟା ମୁଁ ପୁରା ଆଗେ ନେଖିଦେବି ବାଳ ଛାଟୋଇ ନାଇଁ ମାଳ ଛାଟୋଇ ପୁରା ଭଲ ଭାବରେ ନେଖିଦେବି ତୋ ନାଁଟା ଆଗେ ତାପରେ ଦୁଇ ତିନି ଚାରି ଶ୍ୱଶୁର ପୁଅ ମାଉସୀ ପୁଅ ଯିଏ ରହୁଛି ରହୁ ସତରେ ଆଉ ତୁ ଆଉ ଯୌଣିକିଆ ମତେ ଗଛ ଚଳା ବୁଝିଲୁ ଇଏ ତୋ ଭଳିଆ ଚନ୍ଦୁଆ ଚିକିଣିଆକୁ ଆଉ ଚିହ୍ନିବା ମତେ ବାକି ଅଛି ଆଉ ଦେଢ ମାସ ଖଣ୍ଡେ ବଞ୍ଚିବୁ କେତେ ସରି ଦେଢ ବର୍ଷ ଦେଢ଼ଶହ ବର୍ଷ ତୁ ଆଉ ବଞ୍ଚିବୁ ଶୁଣୁ ହେଲା ଗ୍ୟାରେଣ୍ଟେଡ଼ ତୋର ଏଥର ମୁଁ ଲିଷ୍ଟରେ ଚଢ଼େଇବି ନା ହେଲା ତତେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟି କରେଇଦେବି ହେଲା ଟେନସନ୍ ଗଲା ବୁଝିପାରିଲୁ ନା ଆଉ ତା ଛଡ଼ା ରାଜ୍ୟ ସରକାର ଯେତିକି ଦେଉଛନ୍ତି କେନ୍ଦ୍ର କ'ଣ ସେତିକି ଦେଇପାରିବ ମୁଁ ଜାଣିଛି କ'ଣ ଜାଣିଛୁ କେବଳ ମିଛ ବାହାନା ଇଏ ସବୁ ତମର ମିଛରେ ବାହା ନେବା ପାଇଁ ଚକ୍ରାନ୍ତ ଚଲେଇଛ ମତେ ତୁ ଗୋଟେ କଥା କହିଲୁ ଆଜି ଯାଏ ତୁ ତମେମାନେ ସବୁ କେନ୍ଦ୍ରକୁ କେତେ ଲିଷ୍ଟ ଦେଇଛ ନାଇଁ କୋଉ ଲିଷ୍ଟ କଥା କହୁ ଏଇ ଯୋଉ ଘର ଯୋଉ କ'ଣ ଆଇଥିଲା ବା ତମର ଯୋଉ ଓ ହୋ ହୋ ଆଚ୍ଛା ଆଚ୍ଛା ଆଲୋ ହେଇଲ ଇଏ ତୁ ତ କହୁଛୁ 8,17,000 ତାରି ବିଷୟରେ କଥା କହୁଛୁ ଇଏ ଆମେ ଆକ୍ଚୁଆଲି କଥା କ'ଣ କି 8,17,000 ଲିଷ୍ଟ ଦେଇନୁ 5,00,000 ଦେଇଛ ନାଇଁ 5,00,000 ତଥାପି ଦେଇନୁ ତାକୁ ବି ଦେଇନୁ 4,00,000 ଦେଇଥବ ନାଇଁ 4,00,000 ଦେଇନୁ ତା ଛଡ଼ା ଆମେ ଦେଇଛୁ ଇଏ ଆଉ ହାଟା ଦେଇଛ ଆମେ ତୁ କେତେ ଦେଇଛୁ କହୁନୁ ଇଏ ମାଉସୀ ସତ କଥାଟା ହେଲା କ'ଣ କି ଇଏ ଜିଲ୍ଲା ହିସାବରେ ଜିଲ୍ଲା ହିସାବରେ କେତେ କ'ଣ ହେଇଛି ସେଇଟା ଇଏ ଦାନ୍ଦ ଦୁଆରକୁ କାଦୁଅ କରି ନୁଖୁଳା ଲଗିଛି ପଳୁଅ ଧରି ଆରେ କିଛି ବୁଝିପାରିଲି ନା ବୁଝିପାରିଲିନି ମୁଁ କ'ଣ କହିଲି ଦେଖ ମାଉସୀ ମୁଁ ହେଲି ବାବୁଲା ଜେନା ଓଡ଼ିଶାର ୱାନ୍ ପିସ୍ ଟୋକା ସରକାରୀ ଦଳରେ ଏକଦମ ଖାସମ ଖାସ ଟୋକା ବିଜେ ବାବୁଲା ଜେନା ଗେହ୍ଲାରେ ଡାକନ୍ତି ମତେ ବାବୁଲା ବୁଝିଲେ ହେଲା